ଏ ଶବ୍ଦ ନିର୍ଜନ ଏ ଅନ୍ଧକାରରେ ପଥରରେ ନିହାଣ ପ୍ରହାରର ଶବ୍ଦ ଏ କି? ପୁଣି କି ବିଶୁ ମହାରଣା ଚେଷ୍ଟା କରୁଛି ମୋର ଏ ଜୀର୍ଣ୍ଣଶୀର୍ଣ୍ଣ ଅବକ୍ଷୟକୁ ସଜାଡ଼ି ନେବାକୁ। ନା ନା, ଏ ତ କାହାର ପାଦ ଶବ୍ଦ। ଏ ନିର୍ଜନ ଅନ୍ଧକାର ରାତିରେ କିଏ ତୁମେ? ଏ ଅସମୟରେ ତୁମେ କାହିଁକି ଆସିଛ? ଏ ସମୟ ତ ଏକାନ୍ତ ଭାବେ ମୋର। ମୁଁ ଆସିଛି ତୁମକୁ ନେଇଯିବି ଅନ୍ୟ ସ୍ଥାନକୁ। ବହୁତ ଦିନ ତୁମେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛ। ଅର୍କକ୍ଷେତ୍ର କୋଣାର୍କର ପ୍ରସିଦ୍ଧି ରହିଛି, ହେଲେ ସୂର୍ଯ୍ୟ ଉପାସନା ହୁଏ ନାହିଁ। ତୁମକୁ ନେବି ଏକ ଚାକଚକ୍ୟ ଭରା ପରିବେଶକୁ, ଯେଉଁଠାରେ ତୁମେ ଉଦ୍ଭାସିତ ହୋଇ ଉଠିବ। ସୂର୍ଯ୍ୟ ଉପାସନାର ଆରମ୍ଭ ହେବ। ମୁଁ କଥା ଦେଇଛି ଓଡ଼ିଶାବାସୀଙ୍କୁ। ତୁମେ କଥା ଦେଇଛ। ଏଠାରେ ସହସ୍ର ସହସ୍ର ବର୍ଷର ମୁଁ ଦଣ୍ଡାୟମନ ରହି ଓଡ଼ିଶାବାସୀଙ୍କୁ ପରିଚିତ କରିଛି ବିଶ୍ୱ ଦରବାରରେ। ଏହି ଜରାଜୀର୍ଣ୍ଣ ଅବସ୍ଥାରେ ବି ବିଦେଶୀ ପର୍ଯ୍ୟଟକ ଉଚ୍ଚମାନର ଉତ୍ତଳ କାଚରେ ନିରୀକ୍ଷଣ କରେ ମୋର ଦେହରେ ହୋଇଥିବା ବିଶୁ ମହାରଣାର ପଥର ଖୋଦେଇ କାର୍ଯ୍ୟକୁ। ଛବି ତୋଳି ନେଇ ପ୍ରସ୍ତୁତ କରେ ହଜାର ହଜାର ସନ୍ଦର୍ଭ। ଶୁଣ, ସୂର୍ଯ୍ୟ ଉପାସନା ସିନା ହୁଏ ନାହିଁ, ହେଲେ ଏଠି ପାଇଛି ବିଶୁ ମହାରଣାର ନିଷ୍ଠା ଓ 12 ବର୍ଷର ବାଳକ ଧର୍ମପଦର ତ୍ୟାଗ। କେବଳ ପୂର୍ଣ୍ଣିମାରେ ନୁହେଁ, ପ୍ରତ୍ୟେକ ଦିନ 1200 ବଢ଼େଇଙ୍କର ଭାସ୍କର୍ଯ୍ୟ ଓ ଚାରୁକଳାରେ ମୋର ଏଠି ହୁଏ ଜ୍ୟୋତ୍ସ୍ନା ସ୍ନାତ। ଫେରିଯାଅ ତୁମେ ସୌଦାଗର, ତୁମର ଆଶାର ସୌଦକୁ ନେଇ ସୃଷ୍ଟିକର ଆଧୁନିକତାର ସ୍ପର୍ଶରେ ଦ୍ୱିତୀୟ କୋଣାର୍କ। ସିଏ ଫେରି ଆସିଥିଲେ ଓଡ଼ିଶାର ବିଶିଷ୍ଟ ପଥର ଶିଳ୍ପୀ ପଦ୍ମଭୂଷଣ ରଘୁନାଥ ମହାପାତ୍ର କୋଣାର୍କଠାରୁ। ଓଡ଼ିଶାବାସୀଙ୍କୁ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖାଇଥିବା ସେହି ମହାମାନବକୁ କବଳିତ କରିଥିଲା ମହାମାରୀ କରୋନା। ତାଙ୍କ ମୃତ୍ୟୁ ସହିତ ବୋଧେ ଆଜି ଓଡ଼ିଶାବାସୀଙ୍କ ଦ୍ୱିତୀୟ କୋଣାର୍କର ସ୍ୱପ୍ନର ମୃତ୍ୟୁ ହୋଇଛି। ତେବେ ଧୈର୍ଯ୍ୟହରା ହୋଇନାହାନ୍ତି ଓଡ଼ିଶାବାସୀ ଦ୍ୱିତୀୟ କୋଣାର୍କର ସୃଷ୍ଟି ପାଇଁ। କଲମେ ଓ ଉପସ୍ଥାପନାରେ ତମସା।